ଗାଡି ଚଲେ ଆଗେ ଆସୁ ଆସୁ ଦେବି ଧକା ଲଗେଇ ଆ ଧକା କାଣେ ଲଗେଇ ବିନା ଧକାରେ ବି ମୁହଁ ମାଡି ତଳେ ପଡିବାର ଯୋଜନା କରାଇଛି ଦେଖିବେ ଚାଲୁନାହାନ୍ତି ଅଲଗା ପ୍ରକାର ବୁଝିପାରୁଛି ତାହିଁରେ ଆମ ସରକାର ବୋଧେ ଭାବିଲେ କାଇଁ ଆଉ ଟୋଟାଲ ବ୍ରିଜ କରିବା ସେଇ ଭଙ୍ଗା ବ୍ରିଜ ପଡିକି ଥାଉ ଖେଳନା କିଛି ନା କଣ ଲୋକମାନଙ୍କର ଜୀବନର କଥା ଯୋଉଠି ବ୍ରିଜ ବନା ହଉଛି କେତେ କେତେ ଗାଁ ଲୋକ ତା ଉପରେ ନିର୍ଭରଶୀଳ ସେ ଗାଁ ଲୋକ ହିଁ ଜାଣିଛନ୍ତି ଆଉ ଯୋଉ ଗାଁରେ ବ୍ରିଜ ନାହିଁ ସେ ଲୋକମାନେ କେତେ ନାଇ ନଥିବା ଅବସ୍ଥା ହୁଅନ୍ତି ସେ ଗାଁ ଲୋକ ହିଁ ଜାଣିଛନ୍ତି ମୁଁ ଏଠି କେଲି କରିଚାଲିଛି ଆଜ୍ଞା ଏ ବ୍ରିଜ କାମ କେବେଠୁ ପଡିଛି ଜାଣିଛନ୍ତି 2011 ମସିହାରୁ ଏବେ କେତେ ମସିହା ହେଲାଣି 2022 11, 12, 13, 14, 15, 16, 17, 18, 19, 20, 21, 22 11 ବର୍ଷ ଆଉ ଗୋଟେ ବର୍ଷ ବୋଧେ କୋଉ ଧରମା ଆସିବ ମୁଣ୍ଡି ମାରିବ ମୋ ମୁହଁକୁ ଲଜ୍ଜା ସରମ ନାହିଁ ଯା ଆଜ୍ଞା ଏ ବ୍ରିଜଟା ହେବା ପାଇଁ 2-2 ଥର ଷ୍ଟାର୍ଟ ହେଲାଣି 2-2 ଥର ଯାକ ଷ୍ଟପ୍ ହେଲାଣି କ'ଣ ପାଇଁ ହେଲେ 2015 ଆମର କେନ୍ଦ୍ର ସରକାରଙ୍କର ଜାହାଜ ଚଳାଚଳ ଡିପାର୍ଟମେଣ୍ଟ ଏଡାକୁ ବନ୍ଦ କରିଦେଲେ କ'ଣ ପାଇଁ ସେଠି ଭାବିଲେ ଏଇଟା ଟିକେ ଆଉ ଟିକେ ମଡର୍ନ କରିଦେଲେ ଭଲ ସେ ଟିକେ କରିଦେଲେ ପାରାଦୀପରୁ ଯୋଉ ଜାହାଜ ଆସୁଛି ଏପଟ ଦେଇକି ଆକା ଯିବ ସେମାନେ ଷ୍ଟପ୍ କରିଦେଲେ ପୁଣି ଥରେ 2018 ଏ କାମ ଷ୍ଟାର୍ଟ ହେଲା ହଉଛି ଦେଖୁନାହାନ୍ତି ବ୍ରିଜ ଦେଖିଲେଡି ଏନି ଭାଇନା କିଅ କହିବେ ଶୁଣନ୍ତୁ ଦୀର୍ଘ 11 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜ୍ଞା ଅଞ୍ଚଳବାସୀଙ୍କୁ ସେମାନେ ଭୁଆଁ ବୁଲି ଚାଲିଛନ୍ତି ଏବଂ କହିଲେ ଏଇ ସମୟରେ କରିବୁ ଏଇ ସମୟରେ କରିବେ ଆଜ୍ଞା ଯେତେବେଳେ ପଚାରିବେ ସେ କହିବେ ଆଜ୍ଞା ମାସେ ଭିତରେ କମ୍ପ୍ଲିଟ୍ ହେବ ତେଣୁ ଆଜ୍ଞା 11 ବର୍ଷ ଭିତରେ କମ୍ପ୍ଲିଟ୍ ହୋଇପାରିଲା ନାହିଁ ତେଣୁ କୌଣସି ପରିସ୍ଥିତିରେ ଆଜ୍ଞା ଯେ କେବେ ହେବ ତାହା ଆକଳନ କରିବା ମଧ୍ୟ କଷ୍ଟ ଭାଇ ମୋତେ ମୁଁ ମୋତେ ବି ଅପେକ୍ଷା କରିବାକୁ ପଡ଼ିବ ଏ ଗୋଟେଟା 11 ବର୍ଷ ହେଇଛି ତ 12 ବର୍ଷ ହେଲେ ଧରମା କୋଳି ଧରି ଆସି ମୁଣ୍ଡି ମାରିବ ଏଇଟା ଆଜ୍ଞା ଇଏ ହଉଛି ଧାମରା ପାଖ ମନ୍ତେଇ ନଦୀରେ ବଂଶଡା ବ୍ରିଜ ଏଇଟା 11 ବର୍ଷ ହେଲାଣି ଏତିକି ଏକା ହେଇଛି ଆହୁରି ଭାବନ୍ତୁ ସେଇ ହିସାବରେ ଫୁଟ ହିସାବ କରିଦିଅନ୍ତୁ କେବେ ସରିବ ଆରେ ଦେଖନ୍ତୁ ଏଠାରେ ଯୋଉ ନମ୍ବା ପୋଲଟା ଦେଖୁଛନ୍ତି ନମ୍ବା ପୋଲ ନା ଯୋଉଠୁ ଆରମ୍ଭ ହେଇ ସେଇଠୁ ସରିଯାଉଛି ମଝିରେ ପଛେ ବାଡ଼ି ଆଉ ଛାଡ଼ ମାପିବେ ଯଦି କେତେ ବାଟ ହବ ମୁଁ କାଇଁ ମାପିବା ଆରେ ସେ ମତେ କହିଛନ୍ତି ପରା ଏଇଟା 120 କିଲୋମିଟର ହବ ଓ 120 ମିଟର ହବ କିଲୋମିଟର ନୁହେଁ 120 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛନ୍ତି ମାନେ ଆକଳନ ହେଇଛି ଜାଣିଛନ୍ତି ଫାଷ୍ଟ 17 କୋଟି ତାପରେ 20 କୋଟି ଖାଲି ଗୋଟେ ଉପରେ କଥାବାର୍ତ୍ତା ନକ୍ଷରେ ନାହିଁ କିନ୍ତୁ ଆରମ୍ଭ ହେଇ ସରିଯିବ ଭାଇ କେବେ ସାରିବ ସେଇଟା କହିଦିଅ ତମର ସରି ଯାଉଛି ଠିକ ଅଛି କିନ୍ତୁ ପୁରା କୋଉଦିନ ସାରିବ ସେଇଟା ଆକା କହିଦିଅ ମୁଁ କ'ଣ କହିବି ସେ ଭାଇନା ପୁରା ଟେନସନ୍ ହେଇଯାଇଛନ୍ତି ସିଏ କ'ଣ କହୁଛନ୍ତି ଶୁଣନ୍ତୁ ରାଜ୍ୟ ସରକାର ଯୋଉ ଅବ୍ୟବସ୍ଥା କରୁଛନ୍ତି ଏପର୍ଯ୍ୟନ୍ତ ସେତୁକୁ ନିର୍ମାଣ କରିପାରୁନାହାନ୍ତି କ'ଣ ପାଇଁ କରିପାରୁନାହାନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଲଗା ତ ସବୁ କରିଦେଉଛନ୍ତି ସୌନ୍ଦର୍ଯ୍ୟକରଣ ଚାରିଆଡ଼େ କରୁଛନ୍ତି ସେଠୁ ଗୋଟେ ସେତୁ ନିର୍ମାଣ କରିକି ଗମନାଗମନର ସୁବିଧା ସୁଯୋଗ ସାଧାରଣ ଲୋକମାନେ ପାଆନ୍ତୁ ଏବଂ ଗମନାଗମନର ସୁବିଧା ହଉ ଏ କ୍ଷେତ୍ରରେ ସେ କେବେ ଦୃଷ୍ଟି ବି ଦେଉନାହାନ୍ତି ତମେ ନା ମାଉସୀ ପୁଅ ଭାଇ ନା ନା କ'ଣ ଦୃଷ୍ଟି ଦେବେ ଦୃଷ୍ଟି ଦେଲେ ଦେହ ଖରାପ ହେଇଯିବନି ସରକାରଙ୍କର ଜଲ୍ଦି ସରିଯିବ ପଇସା ଖାଇପାରିବେନି ତମେ ଯେମିତି ଆମ ମାଉସୀ ପୁଅ ପାଣିରେ ଚାଲି ଚାଲି ଯାଉନ ଡଙ୍ଗା ପକେଇ ଦିଅ ଭାଇ ଏଇଆ ସେମାନେ ଭାବୁଛନ୍ତି ବୁଝିପାରିଲେ ମୁଁ ଭାବୁନି ହେ ଭାଇନା କ'ଣ କହିଲେଣି ଶୁଣନ୍ତୁ
ରାତି 9ଟା ପରେ ଘାଟ ବନ୍ଦ ହେଇଗଲା ପରେ ଲୋକ ମଧ୍ୟ ଟ୍ରେନ୍ ଲାଇନ୍ ପୋଲ ଉପରେ ଯିବାକୁ ଅସୁବିଧିତ ମନେ କରୁଛନ୍ତି, ମାନେ ଜଣେ ଦୁଇ ଜଣ ମରିଗଲେଣି ଏକ୍ସିଡେଣ୍ଟରେ। ତେଣୁକରି ଆମେ ସରକାରଙ୍କୁ ମାନେ ନିବେଦନ କରୁଛୁ ଏବଂ ଦାବି କରୁଛୁ ମଧ୍ୟ, 2-3 ମାସ ଭିତରେ ଯଦି ପୋଲ କାମ ନ କରାଯାଏ ବାଧ୍ୟ ହେଇକି ସେ ଆମେ ଜନସାଧାରଣ ରାଜରାସ୍ତାକୁ ବୁଲେଇବେ, ସେ କଣ୍ଟ୍ରାକ୍ଟରକୁ କାମ ବନ୍ଦ କରିବା ପାଇଁ ପଦକ୍ଷେପ ନେବେ। ପ୍ରଶାସନ ଶୋଇଛନ୍ତି ବୁଝିଲେ, ତାଙ୍କେ କେହି ଉଠେଇ ପାରିବେନି। କ'ଣ ପାଇଁ ଜାଣିଛନ୍ତି? ଚେଇଁ ଶୋଇଥିବ ଯିଏ ମଲ ତାକୁ ଉଠେଇବ କିଏ? ସେ ଚେଇଁ ଶୋଇଛନ୍ତି, ଲାତ ମାରି ଫୁଙ୍କିଲେ ବି ବେଲୁନି, ସେ ଉଠିବେନି ବୁଝିପାରୁଛନ୍ତି। ହେ ଭଗବାନଙ୍କୁ ଡାକନ୍ତୁ, ତାଙ୍କ କଣ୍ଠରେ ସରସ୍ୱତୀ ମା ବିଜୟ ହେଇଯାଆନ୍ତୁ। ସେ ଯେଉଁ 20 କୋଟି ଟଙ୍କା ନେଇଛନ୍ତି, ସେ 20 କୋଟି ଟଙ୍କାରେ ଦୟାପୂର୍ବକ ସେ ବ୍ରିଜ୍ଟା ବନେଇ ଦିଅନ୍ତୁ। ଓହୋ, ଆଉ କ'ଣ କହିବି ଆଜ୍ଞା, ଏମିତି ଯଦି କିଛି ଦୁର୍ଘଟଣା ଘଟଣା, ଓହୋ ବେକାର କଥା, ଭଲ କଥା, ଯେଉଁଟା ବି ଆଜ୍ଞା ଚାହୁଁଛନ୍ତି ସମସ୍ତଙ୍କ ଆଖି ସାମ୍ନାକୁ ଆସୁ, ଅନ୍ୟାୟ ହଟିଯାଉ, ନ୍ୟାୟ ସମସ୍ତଙ୍କୁ ଆକା ମିଳୁ।